ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଇତିହାସ ବିଭାଗରେ ଥିବା ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ୟାନର ପ୍ରଶ୍ନାାବଳୀ ଆଲୋଚନା କରିବା ଏହି ଆଲୋଚ ପ୍ରଶ୍ନାବଳୀଟି ବଡ଼ ଥିବାରୁ କେବଳ ଏକ ନମ୍ବର ଏବଂ ଦୁଇ ନମ୍ବର ମୁଁ ଆଜି ଆଲୋଚନା କରୁଛି ଆଗରୁ ଏହି ଅଧ୍ୟାୟଟି ଆଲୋଚନା ସରିଯାଇଛି ତା'ର ଲିଙ୍କ୍ଟି ଡେସ୍କ୍ରିପସନରେ ଦିଆଯାଇଛି ପିଲାମାନେ ଏବେ ଆସ ପ୍ରଶ୍ନଗୁଡ଼ିକ ଆଲୋଚନା କରିନେବା ପ୍ରଶ୍ନ ଏକ ନମ୍ବର କ ମଧ୍ୟଯୁଗରେ ଅଧିକାଂଶ ଲେଖକ କବି ବା ଐତିହାସିକମାନଙ୍କର ମୂଳଲେଖା ହସ୍ତଗତ ହୋଇପାରିନାହିଁ ଏହାର କାରଣ ମଧ୍ୟ ଯୁଗରେ ମୁଦ୍ରଣର ସୁବିଧା ନଥିଲା ଜଣଙ୍କର ପାଣ୍ଡୁଲିପିକୁ ଦେଖି ଅନ୍ୟମାନେ ଲେଖୁଥିଲେ ଲେଖିଲା ବେଳେ ଲେଖକମାନେ ପଢ଼ିପାରୁନଥିବା ଅକ୍ଷରକୁ ପରିବର୍ତ୍ତନ କରିଦେଉଥିଲେ ଅଥବା ନିଜ ମନରୁ ନିଜସ୍ୱ ମତକୁ ଲେଖିଦେଉଥିଲେ ଫଳରେ ଅଧିକାଂଶ ମଧ୍ୟଯୁଗୀୟ ଲେଖକ କବି ବା ଐତିହାସିକମାନଙ୍କର ମୂଳଲେଖା ହସ୍ତଗତ ହୋଇପାରି ନାହିଁ ଖ ମହମୁଦଙ୍କ ଦରବାରର ସମ୍ପର୍କରେ ତୁମେ କ'ଣ ଜାଣିଛ ଲେଖ ମାଦ ନଅଶହ ସତାନବେ ଖ୍ରୀଷ୍ଟାବ୍ଦରେ ଗଜନୀର ଶାସନକର୍ତ୍ତା ହୋଇଥିଲେ ବିଶାଳ ସାମ୍ରାଜ୍ୟ ଗଠନ କରିବା ତାଙ୍କର ସ୍ୱପ୍ନ ଥିଲା ଭାରତକୁ ସେ ସତର ଥର ଆକ୍ରମଣ କରି ଅନେକ ଧନରତ୍ନ ଲୁଣ୍ଠନ କରି ନେଇଥିଲେ ତାଙ୍କ ଦରବାରରେ ଅନେକ ଜ୍ଞାନୀ ଗୁଣୀ ଲୋକ ଥିଲେ ସେମାନଙ୍କ ମଧ୍ୟରୁ ଫିର୍ଦୋଷୀ ଅନ୍ୟତମ ସେ ଶାହାମା ନାମକ ଏକ ଗ୍ରନ୍ଥ ରଚନା କରିଥିଲେ ଆଲବେରୁନି ଆଉ ଜଣେ ବିଦ୍ୱାନ ଲୋକ ସେ ମାବୁଦ୍ଙ୍କ ଦ୍ୱାରା ଭାରତକୁ ପ୍ରେରିତ ହୋଇଥିଲେ ସେ ଏକ ପୁସ୍ତକ ରଚନା କରିଥିଲେ ଯାହାର ନାମ ଥିଲା ତହକିକ୍ ଇ ହିନ୍ଦ ତା'ପରେ ପ୍ରଶ୍ନ ଗ ମହମ୍ମଦ ଘରଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ ମହମ୍ମଦ ଘରି ଦ୍ୱାଦଶ ଶତାବ୍ଦୀରେ ଭାରତ ଆକ୍ରମଣ କରିଥିଲେ ସାମ୍ରାଜ୍ୟ ବିସ୍ତାର ଓ ଧନରତ୍ନ ଲୁଣ୍ଠନ ଆକ୍ରମଣର ମୁଖ୍ୟ ଲକ୍ଷ୍ୟ ଥିଲା ଏଗାରଶହ ପଞ୍ଚସ୍ତରୀ ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତ ଆଡ଼କୁ ଆସିଥିଲେ ସେତେବେଳେ ଦିଲ୍ଲୀର ଶାସକ ପୃଥ୍ୱୀରାଜଙ୍କ ସହ ତାଙ୍କର ତିରୋହିଠାରେ ଏଗାରଶହ ଏକାନବେ ଖ୍ରୀଷ୍ଟାବ୍ଦ ଓ ଏଗାରଶହ ବୟାନବେ ଖ୍ରୀଷ୍ଟାବ୍ଦରେ ଦୁଇଥର ଯୁଦ୍ଧ ହୋଇଥିଲା ଦ୍ୱିତୀୟ ତିରରି ଯୁଦ୍ଧରେ ପୃଥ୍ୱୀରାଜ ପରାସ୍ତ ହେବା ପରେ ମହମ୍ମଦ ଘରି ଜୟଚନ୍ଦ୍ରକୁ ଚାନ୍ଦୁଆର ଯୁଦ୍ଧରେ ପରାସ୍ତ କରି ଭାରତର ଧରଣରତ୍ନ ନେଇ ସ୍ୱଦେଶକୁ ଫେରିଯାଇଥିଲେ ଏବଂ ବାରଶହ ଛଅ ଖ୍ରୀଷ୍ଟାବ୍ଦରେ ସେ ପ୍ରାଣତ୍ୟାଗ କରିଥିଲେ ତାପରେ ପ୍ରଶ୍ନ ଘ ଛଳମାନଙ୍କର ରାଜ୍ୟ ଶାସନ ସମ୍ପର୍କରେ ଆଲୋଚନା କର ଛଳମାନଙ୍କର ଶାସନ ଖୁବ୍ ଉଚ୍ଚକଟରେ ଥିଲା ରାଜାମାନେ ଶାସନର ମୁଖ୍ୟ ଥିଲେ ରାଜାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ଥିଲା ଯୁଦ୍ଧ ରାଜସ୍ୱ ଆଦାୟ ନ୍ୟାୟ ପ୍ରଦାନ କେନ୍ଦ୍ରୀୟ ଶାସନର ଅନ୍ତର୍ଭୁକ୍ତ ଥିଲା କୃଷକମାନଙ୍କର ଗ୍ରାମକୁ ଉର୍ କୁହାଯାଉଥିଲା ଉର୍ମାନଙ୍କୁ ନେଇ ଗ୍ରାମ ପରିଷଦ ବା ନାଡ଼ୁ ଗଠିତ ହୋଇଥିଲା ବେଲାଳ ଜାତିର ଧନୀ କୃଷକମାନେ ନାଡ଼ ଶାସନକୁ ନିୟନ୍ତ୍ରଣ କରୁଥିଲେ ତା'ପରେ ପ୍ରଶ୍ନ ଉଁ ଯାଦବବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖ ଯାଦବବଂଶର ଅନେକ ପ୍ରସିଦ୍ଧ ରାଜା ଥିଲେ ସେମାନଙ୍କ ମଧ୍ୟରୁ ଜୈତ୍ରପାଳ କାକତୀୟମାନଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ ଜୈତ୍ରପାଳଙ୍କ ପରେ ସିଂହତା ଯାଦବ ଯୁଦ୍ଧ କରି ଅନେକ ରାଜ୍ୟ ଜୟୀ କରିଥିଲେ ଯାଦବ ବଂଶର ଆଉ ଜଣେ ସୁଦକ୍ଷ ରାଜା ଥିଲେ ରାମଚନ୍ଦ୍ର ଦେବ ତାଙ୍କ ପରେ ତା ଶଙ୍କରଦେବ ଓ ହରପାଳ ଦେବ ଶାସନ କରିଥିଲେ ତାପରେ ପ୍ରଶ୍ନ ଚ ପ୍ରଥମ ଜନ୍ମଜୟଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କର ଆଠଶହ ବୟାଅଶୀ ଖ୍ରୀଷ୍ଟାବ୍ଦରେ ଜନ୍ମଜୟ ସିଂହାସନ ଆରୋହଣ କରିଥିଲେ ତାଙ୍କର ରାଜଧାନୀ ଥିଲା ସୁବର୍ଣ୍ଣପୁର ସେ ଭଞ୍ଜ ବଂଶର ରାଜା ରଣଭଞ୍ଜ ଦେବ ଓ କଳଚୁରୀମାନଙ୍କୁ ପରାସ୍ତ କରିଥିଲେ ସେ ନିଜକୁ ପରମେଶ୍ୱର ପରମ ଭଟ୍ଟାରକ ଓ ତ୍ରିକ୍ରିକଳିଙ୍ଗାଧିପତି ଇତ୍ୟାଦି ଉପାଧିରେ ଭୂଷିତ ହୋଇଥିଲେ ତା'ପରେ ପ୍ରଶ୍ନ ଛଅ ସମବଂଶଙ୍କର ସାଂସ୍କୃତିକ କୃତିତ୍ୱ ଉଲ୍ଲେଖ କର ସମବଂଶମାନଙ୍କର ସାଂସ୍କୃତିକ କୃତିତ୍ୱ କାଳଯାଇ ସେମାନେ ମନ୍ଦିରମାନ ନିର୍ମାଣ କରିଥିଲେ ଯାହାର ସ୍ଥାପତ୍ୟ ଉଚ୍ଚକୋଟରେ ଥିଲା भुवनेश्वर लिंगराज मंदिर मुक्तेश्वर मंदिर राजाराण मंदिर ओ चिखलर महाविनायक मंदिर आदि समवंशी मुख्य मूख्य कीर्ती द्वित जजा निर्मित लिंगराज मंदिरे देऊळ जगमोहन नाटमंदिर ओ भगम्डप्रश्न जो चडगंग राज्य देव राज्यजय संपर्क लिख गंगवंश राजा चडगंग देव समवंशर शेष राजा कर्णदेव को परास्त करी उत्कल अधिकार कर ବଙ୍ଗ ସହ ଯୁଦ୍ଧ କରି ଆରମ୍ୟ ଓ ରାଢ଼କୁ ତାଙ୍କ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ ଦକ୍ଷିଣ ଭାରତରେ ଥିବା ବେଙ୍ଗି ରାଜ୍ୟକୁ ମଧ୍ୟ ଅଧିକାର କରିଥିଲେ ଫଳରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗାନଦୀଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା ତାପରେ ପ୍ରଶ୍ନ ଏକ ନମ୍ବର ଝ ପ୍ରଥମ ନରସିଂହଦେବଙ୍କ ରାଜ୍ୟ ଶାସନ ସମ୍ପର୍କରେ ସମ୍ୟକ୍ ଧାରଣା ଦିଅ ପ୍ରଥମ ନରସିଂହଦେବ ଜଣେ ସୁଶାସକ ଥିଲେ ସେ ସାହିତ୍ୟ କଳା ଓ ସ୍ଥାପତ୍ୟର ପୃଷ୍ଠପୋଷକତା କରିଥିଲେ ତାଙ୍କ ରାଜ୍ୟସଭାର କବି ବିଦ୍ୟାଧର ଏକାବଳି ଲେଖିଥିଲେ ତାଙ୍କ ସମୟରେ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ମଧ୍ୟ ରଚନା କରିଥିଲେ ତାଙ୍କର କାଳଜୟୀ କୀର୍ତ୍ତି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର ଏହା ବ୍ୟତୀତ ସେ ରେମୁଡ଼ାର କ୍ଷୀରଚେରା ଗୋପୀନାଥ ମନ୍ଦିର ଓ ଭୁବନେଶ୍ୱରଠାରେ ସଦାଶିବ ମଠ ନିର୍ମାଣ କରିଥିଲେ ତା'ପରେ ପ୍ରଶ୍ନ ହେଉଛି ଏକ ନମ୍ବର ନିଅ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ ପୁରୀର ଜଗନ୍ନାଥ ମନ୍ଦିର କଳିଙ୍ଗ ସ୍ଥାପତ୍ୟରେ ଏକ ଅମର କୀର୍ତ୍ତି এর কারুকার্য উচ্চকটর অটে এর উচ্চতা প্রায় ছষটির মন্দির চারিপটে এক শুচ পাচে রয়েছে যাকে মেঘনাথ পাচেরি কুয়া যায় চারিদিগের চারিটি প্রবেশ দ্বার রয়েছে পূর্ব দ্বারে বার মিটর উচ্চর রয়েছে মন্দির বেঢার পার্শ্ব দেবতা মান ছোট ছোট মন্দির রয়েছে মন্দিরের মুখ্য স্থানের জগন্নাথ বলভদ্র ও সুভদ্রাঙ্ক মূর্তি রয়েছে তাপর প্রশ্ন ট রামানুজকর মত কামানুজ ভক্তিবাদ প্রচার করে ନିଜକୁ ଈଶ୍ୱରଙ୍କଠାରେ ସମର୍ପଣ କର ବୋଲି କହୁଥିଲେ ପ୍ରେମ ଓ ଭକ୍ତି ଈଶ୍ୱର ପ୍ରାପ୍ତିର ଠିକ୍ ମାର୍ଗ ବୋଲି ସେ କହୁଥିଲେ ଜ୍ଞାନ ଅପେକ୍ଷା ଭକ୍ତିକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ ମଣିଷ ଜାତି ହେଉଛି ଏକ ବୋଲି ସେ ପ୍ରଚାର କରୁଥିଲେ ତା'ପରେ ପ୍ରଶ୍ନ ଠ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ଭାଷା ଓ ସାହିତ୍ୟ ବିଷୟରେ ଆଲୋଚନା କର ଦକ୍ଷିଣ ଭାରତରେ ଭାଷା ଓ ସାହିତ୍ୟର ଉତ୍କର୍ଷତା ଲାଭ କରିଥିଲା ସଂସ୍କୃତ ଓ ଆଞ୍ଚଳିକ ଭାଷାର ଆଦୃତ ହୋଇଥିଲା ବିଦ୍ୟାଳୟ ଓ ଦେବାଳୟରେ ସଂସ୍କୃତ ଭାଷାର ବ୍ୟବହାର ହେଉଥିଲା ଚୋଳ ରାଜ୍ୟରେ ତାମିଲ ଭାଷାର ପ୍ରସାର ଘଟିଥିଲା ଓ କାମ୍ବାନ୍ ଏହି ଭାଷାରେ ରାମାୟଣ ରଚନା କରିଥିଲେ ଆନ୍ଧ୍ରରେ ତେଲୁଗୁ ଭାଷାରେ ନାନାୟ ମହାଭାରତ ରଚନା କରିଥିଲେ ଓ ଟିକାନା ଏହାକୁ ଲୋକପ୍ରିୟ କରାଇଥିଲେ ମହୀଶୂରରେ କନ୍ନଡ଼ ଭାଷାର ସୃଷ୍ଟି ହୋଇଥିଲା ଓ ଏହି ଭାଷାର ପମ୍ପା ପନା ଓ ରାଜା ବୋଲି ତିନୋଟି ଅମ୍ଳାନ ସୃଷ୍ଟି ଯାହାକି ସାହିତ୍ୟ କ୍ଷେତ୍ରରେ ରହିଛି ଏକ ନମ୍ବରର ଶେଷ ପ୍ରଶ୍ନ ଡ ମଧ୍ୟଯୁଗ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଉଲ୍ଲେଖ କର मध्य युगे मंदिर स्थापत्य ओडीशा उत्कर्ष लाभ मंदिर करता मंदिरगुडिक पथरने निर्माण कर मंदिर चारिपाखे पाचेरी निर्माण होऊ ला मंदिरक प्रवेशप्राई प्रवेश, प्रवेश द्वार रिला मंदिर भेरे नाट मंदिर रुला प्रवेशद्वारक मुखशाळा कुहावला हे समेरे निर्मित भुवन्वर लिंगराज मंदिर मुक्तेश्वर मंदिर अनंत वासुदेव मंदिर पुरुर जगन्नाथ मंदिर आणि कणार्क सूर्य मंदिर अन्यतम अटे दु नर भुल ले ठीख हेगुडिक भूल अशी ମୁଁ ତାକୁ ଠିକ୍ କରି ଲେଖିଦେଇଛି ତୁମେ ବହିରେ ପ୍ରଶ୍ନ ଗୁଡ଼ିକ ଦେଖିବ କ ଆଲାଉଦ୍ଦିନ ଖଲିଜଙ୍କ ସମ୍ପର୍କରେ ଅମୀର୍ ଖୁସରୁଙ୍କ ଖାଜାଇନ୍ ଉଲ୍ ଫୁତୁ ବର୍ଣ୍ଣନା କରିଥାଏ ଓଡ଼ିଶାରେ ସମବଂଶୀମାନଙ୍କର ଶାସନ ବିଷୟରେ କଳା ଓ ସ୍ଥାପତ୍ୟରୁ ଜଣାପଡ଼େ ଗ ପ୍ରତ୍ୟାହାରମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ ଘ ଦ୍ୱିତୀୟ ବୀରବଲର ହଳଶାଳ ବଂଶର ଶାସକ ଥିଲେ ଉଁ ସମବଂଶୀମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ ଚ ମୁକ୍ତେଶ୍ୱର ମନ୍ଦିର ସମବଂଶର ବିଶିଷ୍ଟ କୃତି ଛ ସତାନନ୍ଦଙ୍କ ଭାସ୍ୱତୀ ଚଡ଼ଗଙ୍ଗାଦେବଙ୍କ ସମୟରେ ରଚିତ ହୋଇଥିଲା ଜୀରଚରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହଙ୍କ ଦ୍ୱାରା ଅନନ୍ୟ କୃତି ଏହା ଠିକ୍ ଅଛି ଝ ଶଙ୍କର ଅଦ୍ୈତ ମତବାଦ ପ୍ରଚାର କରିଥିଲେ ନିଅ ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ ଟ ଲିଙ୍ଗାୟତ ଗରିଷ୍ଠ ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରୁଥିଲେ ଠ ରାଜସ୍ଥାନର ଆବୁ ପର୍ବତରେ ଥିବା ଦିଲୱାରା ମନ୍ଦିର ମାର୍ବଲ କଳା ପାଇଁ ପ୍ରସିଦ୍ଧ आजप आलोचना सरिवर्ती भिडियो पर्वती प्रश्न गुडिक आलोचना घरे रु सुस्थ रु धन्यवाद